ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ସ୍ନିଗ୍ଧା। ଆଜି ଆସନ୍ତୁ ଶୁଣିବା ମୋର ଏକ ଗପ। ଗପର ଶୀର୍ଷକ ଫୁଲ। ତାହେଲେ ଆସନ୍ତୁ ଶୁଣିବା। ସୁଲେଖା କ୍ୟାଲେଣ୍ଡରର ପୃଷ୍ଠା ଓଲଟାଉଥିଲା। ବାପାଙ୍କ ଯିବା ଆଜିକୁ 15 ଦିନ ହେଇଗଲା। ଛୁଟି ସରି ଆସିଲାଣି, ତାକୁ ଯିବାକୁ ହେବ। ନୂଆ ନୂଆ ଚାକିରିରେ ଏତେ ଦିନ ଛୁଟି ମିଳିବା କଷ୍ଟ। ସୁଲେଖା ବାପାଙ୍କର ବଡ଼ ଝିଅ। ତା ତଳେ ଆଉ ଦି ଭଉଣୀ ଓ ଜଣେ ଅବିବାହିତ ପିଇସୀ ନାନୀ। ସବା ସାନ ଭଉଣୀ ଜନ୍ମର କିଛି ମାସ ପରେ ବୋଉ ଆରପାରିକୁ ଚାଲିଗଲା। ମା ଛେଉଣ୍ଡ ହେଇଗଲେ ତିନି ଝିଅ। ଭାଙ୍ଗି ପଡ଼ିଲେ ବାପା। ମାଇନର ସ୍କୁଲ ଶିକ୍ଷକତାରେ କେତେ ବା ଦରମା? ସେଇଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ କଷ୍ଟେ ମଷ୍ଟେ ଚଳେଇ ନେଉଥିଲେ। ବାପା ତାଙ୍କ ଚାକିରି ଅବଧିରେ ପୁଳାଏ ଅର୍ଥ ନ ରଖିଥିଲେ ମଧ୍ୟ ଉପଯୁକ୍ତ ସଂସ୍କାର ସଭିଙ୍କୁ ଦେବାକୁ ଊଣା କରିନଥିଲେ। ରାତି ପାହିଲେ ସୁଲେଖା ପଳେଇବ। ସେଦିନ ବାପାଙ୍କ ଆଲମିରା ସଜାଡ଼ୁ ସଜାଡ଼ୁ ଗୁଡ଼ାଏ ପୁରୁଣା ଅଦରକାରୀ କାଗଜପତ୍ର ସହିତ ବାପାଙ୍କର ଗୋଟିଏ ଛୋଟ ଡାଏରୀ ପାଇଲା ସୁଲେଖା। ବାପା କ'ଣ ଡାଏରୀ ଲେଖୁଥିଲେ? ମନକୁ ମନ ପ୍ରଶ୍ନ କଲା ସୁଲେଖା। ଉତ୍କଣ୍ଠାର ସହିତ ପୃଷ୍ଠା ଆଡ଼େଇ ଚାଲିଲା। କେତେ ସୁନ୍ଦର ବାପାଙ୍କ ଅକ୍ଷର! ପ୍ରତି ପୃଷ୍ଠାକୁ ଥରେ ଥରେ ଆଉଁସି ଦେଇ ନିଜ ମୁଣ୍ଡରେ ବୋଳି ଆଖି ପୋଛି ପକାଉଥାଏ ସୁଲେଖା। ସତେ ଯେମିତି ବାପା ସବୁଥର ପରି ତାକୁ ପାଖରେ ବସେଇ ମୁଣ୍ଡ ଆଉଁସି ଦେଉଛନ୍ତି। ଡାଏରୀରେ ଲେଖା ହେଇଥିଲା ନିତିଦିନିଆ ହିସାବ, ବୋଉକୁ ଘର ଖର୍ଚ୍ଚ ପାଇଁ ଦେଉଥିବା ହାଟ ସଉଦା ତାଲିକା, ଧାନ ବିରି ଅମଳ ହିସାବ, ଧାର କରଜ ସୁଝିବା ତାରିଖ, ଏମିତି କେତେ କ'ଣ। ପୃଷ୍ଠା ଆଡ଼ଉ ଆଡ଼ଉ ହଠାତ୍ ହାତ ଅଟକିଗଲା। ମାର୍ଚ୍ଚ 8 ତାରିଖ 2015 ଦିନ ବାପା ଏ କ'ଣ ଲେଖିଛନ୍ତି? ଏଇ ଦିନ ତ ସବା ସାନ ଭଉଣୀର ଜନ୍ମ ତାରିଖ। ଆଖି ଲୁହ ଦୁଇ ହାତରେ ପୋଛି ପଢ଼ିବାକୁ ଚେଷ୍ଟା କଲା ସୁଲେଖା। ନାଲି କଲମରେ ଝାପ୍ସା ଅକ୍ଷର। ତୁ କାହିଁକି ଫୁଟିଲୁ ଲୋ ଫୁଲ, ତୁ କାହିଁକି ଫୁଟିଲୁ ଲୋ ଫୁଲ, ଅନିଶ୍ଚିତ ଆୟୁଷକୁ ଧରି କାହିଁକି ଫୁଟିଲୁ? ବାଲି ସିମେଣ୍ଟ ଗୋଡ଼ିରେ ଢାଙ୍କି ଦେ ତୋ ଦେହକୁ। ଏଠି ପରା ଘୁରି ବୁଲୁଛନ୍ତି ଡାହାଣିଆ ଆଖିଗୁଡ଼ା। ଲୁଚେଇ ଦେ ତୋ ମହକ, ନହେଲେ ଅକାଳରେ ବୃନ୍ତଚ୍ୟୁତ କରିନେବେ ରାକ୍ଷସମାନେ। ଗଛ କ'ଣ ତୋତେ ସୁରକ୍ଷା ଦେଇପାରିବ? ପତ୍ର କ'ଣ ତୋତେ ଘୋଡ଼େଇକି ରଖିପାରିବ? ତୁ କାହିଁକି ଫୁଟିଲୁ ଲୋ ଫୁଲ? ମୋ ଅଗଣା ତୋତେ କୋଉଠି ଲୁଚେଇକି ରଖିବ? ଏତକ ପଢ଼ି ସୁଲେଖାର ହାତ ଥରୁଥିଲା। ଲୁହ ଜୁଡ଼ୁବୁଡ଼ୁ ମୁହଁ, କଇଁ କଇଁ ହୋଇ କାନ୍ଦି ଉଠିଲା ତାର ଅନ୍ତରାତ୍ମା। ବାପା ଆମ ସୁରକ୍ଷା ପାଇଁ କେତେ ଚିନ୍ତିତ ଥିଲେ। ଅତ୍ୟାଧୁନିକ ସମାଜରେ ଝିଅଟିଏ କେମିତି ନିଜର ଉପସ୍ଥିତି ଜାହିର କରିବ, ଏଥିନେଇ ବାପା କେତେ ଭାବୁଥିଲେ। ରାତି ସାରା ସେଇ ଡାଏରୀ ଧରି କାନ୍ଦି କାନ୍ଦି ଶୋଇପଡ଼ିଛି ସୁଲେଖା। ସକାଳ 10ଟାରେ ବସ୍ ଧରିବାର ଅଛି। ଜଲ୍ଦି ଜଲ୍ଦି ନିଜ ଜିନିଷ ସଜାଡ଼ିବାରେ ଲାଗି ପଡ଼ିଲା। ସାନ ଭଉଣୀ ଦୁଇ ଜଣଙ୍କୁ ଓ ପିଇସୀ ନାନୀଙ୍କୁ ସବୁ କଥା ବୁଝେଇ ଦେଇ ବାହାରିଲା ସୁଲେଖା। ବାପା ବୋଉଙ୍କ ଫଟୋ ପାଖରେ ପ୍ରଣାମ କରି ଆସୁ ଆସୁ ହଠାତ୍ କ'ଣ ମନକୁ ଆସିଲା, ଦୌଡ଼ିଗଲା ସେ ଆଲମିରା ପାଖକୁ। ବାପାଙ୍କ ଡାଏରୀ ଓ କଲମ ଆଣି ବାପା ଲେଖିଥିବା ଜାଗାରେ ତଳେ ଲେଖିଦେଲା, ବାପା, ଈଶ୍ୱରଙ୍କ ସୃଷ୍ଟିରେ ଫୁଲ ଏକ ଆଶୀର୍ବାଦ। ଲାସ୍ୟ ଲାବଣ୍ୟ ସହିତ ତ୍ରିଶୂଳ ଧରିବାର କ୍ଷମତା ଫୁଲର ଅଛି ବାପା। ପ୍ରତିରୋଧ କରିବା ସେ ବି ଶିଖିଛି। ତୁମ ଅଗଣାର ଫୁଲମାନେ ଏବେ ଦମ୍ଭ ହୋଇଗଲେଣି। ଥରେ ଫେରି ଆସ ବାପା, ଥରେ ଦେଖିଦେଇ ଯାଅ ଫୁଲମାନେ କେମିତି ତାଙ୍କ ଗଛପତ୍ରକୁ ଝୁରୁଛନ୍ତି, ଫୁଲମାନେ କେମିତି ତାଙ୍କ ଗଛପତ୍ରକୁ ଝୁରୁଛନ୍ତି। ଶୁଣିଲେ ତ ଗପଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି।